ନମସ୍କାର ଦର୍ଶକ ବନ୍ଧୁ, ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ତାଜା ଖବର, ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ଝିଅମାନଙ୍କ ବାହାଘର ବୟସରେ ପରିବର୍ତ୍ତନ ଆଣିଛନ୍ତି। ଝିଅମାନଙ୍କ ବାହାଘର ବୟସର ନିଷ୍ପତ୍ତି ନେବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝିଅମାନଙ୍କ ବାହାଘରକୁ ନେଇ ଏକ ସଂକେତ ଦେଇଛନ୍ତି। ଏଥିରେ ସେ ଏହି କଥାକୁ ସଂକେତ ଦିଆଯାଇଛି କି ଆଗାମୀ ଦିନରେ ଝିଅମାନଙ୍କର ବାହାଘରକୁ ନେଇ ନ୍ୟୁନତମ ବୟସ ବଢ଼ାଯାଇପାରେ। ପ୍ରଧାନମନ୍ତ୍ରୀ 74ତମ ସ୍ୱାଧୀନତା ଦିବସ ଅବସରରେ ସେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏଥିରେ କହିଛନ୍ତି କି ସେ ଏକ କମିଟି ବସାଇବେ ଓ ଏହା ଉପରେ ଅତିଶୀଘ୍ର ନିଷ୍ପତ୍ତି ନେବେ। ଆପଣଙ୍କୁ ଜଣାଇ ଦେଉଛି କି ଭାରତର ଏହି ସମୟରେ ଝିଅମାନଙ୍କର ବାହାଘର ପାଇଁ ନ୍ୟୁନତମ ବୟସ 18 ବର୍ଷ ଅଟେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରିବା ସମୟରେ ଏହାକୁ 21 ବର୍ଷ କରିଦିଆଯିବ ବୋଲି ସଂକେତ ଦେଇଛନ୍ତି। ଦେଶକୁ ଲାଲକିଲ୍ଲାରୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଲେ କି ଆମେ ଆମର ଝିଅମାନଙ୍କର ବାହାଘରର ନ୍ୟୁନତମ ବୟସ ବିଷୟରେ ଚିନ୍ତା କରୁଛୁ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ପକ୍ଷରୁ ଏକ ରିପୋର୍ଟ ଆସିବା ପରେ ଏହା ଉପରେ ସଠିକ୍ ନିଷ୍ପତ୍ତି ନିଆଯିବ। 1978 ମସିହାରେ ଭାରତର ଝିଅମାନଙ୍କର ବାହାଘରର ନ୍ୟୁନତମ ବୟସକୁ 18 ବର୍ଷ କରିଦିଆଯାଇଥିଲା। ଏହି ବର୍ଷ ଜୁନରେ ଭାରତ ସରକାର ଏହାର ସମୀକ୍ଷା ପାଇଁ ଏକ କମିଟି ଗଠନ କରିଥିଲେ। ସରକାରଙ୍କର ଏହାର ପଛରେ ଥିବା ଉଦ୍ଦେଶ୍ୟ ମାତୃତ୍ୱ ମୃତ୍ୟୁ ଦରରେ ହ୍ରାସ ଆଣିବା। ଏହା ସହିତ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ବର୍ଷ ନିଜ ବଜେଟରେ କହିଥିଲେ କି ମା ହେବାର ସଠିକ୍ ବୟସ ବିଷୟରେ ସୂଚନା ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯିବ। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯିବ। କେନ୍ଦ୍ର ସରକାରଙ୍କର ଏଜି ସଂକେତ ପଛରେ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 2017ରେ କୋର୍ଟ କହିଥିଲେ କି ବୈବାହିକ ବଳାତ୍କାରରୁ ଝିଅମାନଙ୍କୁ ବଞ୍ଚାଇବା ପାଇଁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଟେ। ସୁପ୍ରିମ କୋର୍ଟ ବିବାହର ନ୍ୟୁନତମ ବୟସ ବିଷୟରେ ନିଷ୍ପତ୍ତି ନେବା କାମ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥିଲେ। ୟୁନିସେଫର ତଥା ୟୁନିସେଫର ତଥ୍ୟ ଅନୁସାରେ ଭାରତରେ 27% ଝିଅଙ୍କ ବାହାଘର 18 ବର୍ଷରେ ହୋଇଯାଇଥାଏ କିମ୍ବା ତା ପୂର୍ବରୁ 7% ଝିଅଙ୍କ ବାହାଘର 15 ବର୍ଷ ପୂର୍ବରୁ ହୋଇଯାଇଥାଏ। ବନ୍ଧୁଗଣ, ଏହିପରି ଦେଶ ବିଦେଶର ଖବର ଜାଣିବା ପାଇଁ ଆମର ବିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ପାଇଁ ଆମକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।